କୁଖ୍ୟାତ ଗ୍ୟାଙ୍ଗଷ୍ଟର ହେଲେ ବାପା ହେଉଛନ୍ତି ଜଣେ କନେଷ୍ଟବଳ। ପୁଅକୁ ଆଇପିଏସ୍ କରାଇବା ହେଉଛି ବାପାଙ୍କ ସ୍ୱପ୍ନ, କିନ୍ତୁ 700 ସୁଟର୍ଙ୍କ ଗ୍ୟାଙ୍ଗ ଗଡ଼ି ପୁଅ ହେଲା ଗ୍ୟାଙ୍ଗଷ୍ଟର। ଦୁନିଆର ପ୍ରତିଟି ବାପା ମା ଚାହାନ୍ତି ତାଙ୍କ ସନ୍ତାନ ତାଙ୍କଠାରୁ ଆଉ ଦୁଇପାଦ ଆଗକୁ ବଢ଼ୁ, ସମାଜରେ ତାଙ୍କଠାରୁ ବି ଅଧିକ ନାଁ କରୁ, ନିଜ ଗୋଡ଼ରେ ଛିଡ଼ା ହୋଇ ସଫଳତାର ସିଡ଼ି ଚଢ଼ୁ। ଏଥିପାଇଁ ପିଲାଟି ବେଳୁ ହିଁ ପରିବାର ସନ୍ତାନକୁ ଉଚିତ ଶିକ୍ଷା ଓ ସଂସ୍କାର ଦେଇ ଗଢ଼ିବାରେ ଲାଗି ପଡ଼ିଥାନ୍ତି। ହେଲେ କାହା ଭାଗ୍ୟରେ କ'ଣ ଲେଖା ହୋଇଛି କିଏ ବା ଜଣେ। ମଣିଷ ଚାହୁଁଥିବା ପ୍ରତିଟି ସ୍ୱପ୍ନ ଯଦି ପୂରଣ ହୋଇଯାଉଥାନ୍ତା ତାହେଲେ ବୋଧ ହୁଏ ମଣିଷ ଭଗବାନଙ୍କୁ ସ୍ମରଣ କରିବା ଭୁଲି ଯାଆନ୍ତେ। ଏମିତି ହିଁ ସ୍ୱପ୍ନର ତାଜମହଲ ଗଢ଼ିଥିଲେ ଲରେନ୍ସ ବିଷ୍ଣୋଇଙ୍କ ପିତା ଲଖବୀର ସିଂ ବିଷ୍ଣୋଇ। ହରିୟାଣା ପୁଲିସରେ 5 ବର୍ଷ କନେଷ୍ଟବଳ ଚାକିରି କରି କୃଷି ଆଡ଼କୁ ମନ ବଳାଇଥିଲେ ଲଖବୀର। 1993 ଫେବୃଆରୀ 12 ତାରିଖରେ ପଞ୍ଜାବର ଫିରୋଜପୁର ଗାଁରେ ଜନ୍ମ ହୋଇଥିବା ଶିଶୁ ପୁଅର ଚମକଦାର ଚେହେରାକୁ ଦେଖି ମା ବଡ଼ ଶ୍ରଦ୍ଧାରେ ନାଁ ଦେଇଥିଲେ ଲରେନ୍ସ। ଗାଁରେ 12 ପର୍ଯ୍ୟନ୍ତ ପାଠ ପଢ଼ି ଉଚ୍ଚ ଶିକ୍ଷା ପାଇଁ ଚଣ୍ଡିଗଡ଼ ଏବଂ 2011-2012 ମଧ୍ୟରେ ପଞ୍ଜାବ ୟୁନିଭର୍ସିଟିରେ ଓକିଲାତି ପାଠ ପଢ଼ିଥିଲେ ଲରେନ୍ସ। ପୁଅକୁ ଆଇପିଏସ୍ ଅଧିକାରୀ ରୂପରେ ଦେଖିବାକୁ ଇଚ୍ଛା ରଖିଥିବା ବାପା ଲରେନ୍ସଙ୍କୁ ଭଲ ବାଟରେ ଆଣିବା ପାଇଁ ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ୟୁନିଭର୍ସିଟିରେ ଛାତ୍ର ସଂଗଠନ ବା SOPU ତିଆରି କରିବା ସହ ସେ ସଂଗଠନର ଅଧ୍ୟକ୍ଷ ମଧ୍ୟ ଥିଲେ। SOPUର ଛତ୍ରଛାୟା ତଳେ ସେ ଛାତ୍ର ସଂଘର ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବହୁ ଚେଷ୍ଟା କରି ମଧ୍ୟ ହାରିଯାଇଥିଲେ। ପରାଜୟର କଷ୍ଟକୁ ସହି ନ ପାରି ପ୍ରତିଶୋଧ ନେବା ପାଇଁ ବନ୍ଧୁକ କିଣିଲେ। ବିଜୟ ଟିମ୍ ସହ ସାମ୍ନାସାମ୍ନି ବେଳେ ବନ୍ଧୁକ ଫୁଟାଇ ଆତଙ୍କ ରଚିଲେ। ଏହି ସମୟରେ ତାଙ୍କର ସାକ୍ଷାତ ଗୋଲ୍ଡି ବରାଟ ସହ ହୋଇଥିଲା। ଗୋଲ୍ଡିଙ୍କ ସହ ମିଶିବା ପରେ ଲରେନ୍ସ ଅପରାଧର ଦୁନିଆରେ ପାଦ ଦେଲେ। ପୁଅକୁ ଆଇପିଏସ୍ କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବାପା ପୁଅକୁ ୟୁନିଫର୍ମରେ ଦେଖିବାକୁ ଇଚ୍ଛା କରିଥିଲେ, ହେଲେ ପୁଅ ହାତରେ ବନ୍ଧୁକ ଧରି ଆତଙ୍କ ରଚିଲା। 2010 ହତ୍ୟା, ଜମି ଜବରଦଖଲ, ସୁପାରୀ, ମଦ ତସ୍କରୀ, ଡକାୟତି ଏଭଳି ଅନେକ ଅସାମାଜିକ କାମରେ ଲିପ୍ତ ରହିଥିଲେ ଲରେନ୍ସ। ପୋଲିସ ରିପୋର୍ଟ ଅନୁସାରେ ଲରେନ୍ସ ବିଷ୍ଣୋଇ ବିରୋଧରେ ଚଣ୍ଡିଗଡ଼ରେ 7 ଏଫ୍ଆଇଆର୍ ରୁଜୁ ହୋଇଥିଲା। ଧୀରେ ଧୀରେ ନିଜର ସାମ୍ରାଜ୍ୟ ଛିଡ଼ା କରିବା ପାଇଁ ଲରେନ୍ସ ଅନେକ ସାର୍ଟ ସୁଟରଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରିଥିଲେ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏବଂ ହିମାଚଳ ପ୍ରଦେଶ ଭଳି ସ୍ଥାନରେ ବିଷ୍ଣୋଇ ଗ୍ୟାଙ୍ଗର ଦବଦବା ରହିଛି। ଯେଉଁଥିରେ 700 ଅଧିକ ସାର୍ପ ସୁଟର ରହିଥିବା ସୂଚନା ମଧ୍ୟ ମିଳୁଛି। କେବଳ ଭାରତ ନୁହଁ, ବିଦେଶ ପର୍ଯ୍ୟନ୍ତ ଲମ୍ବିଛି ବିଷ୍ଣୋଇ ଗ୍ୟାଙ୍ଗର ତାର। ଲରେନ୍ସର ସହଯୋଗୀ ଗୋଲ୍ଡି ବରାଡ ଏବଂ ରୋହିତ ଗୋଦାରା ଭଳି ଅପରାଧୀ ବିଦେଶରେ ବସି ଭାରତରେ ବଡ଼ ବଡ଼ ଅପରାଧ କରୁଛନ୍ତି। ମା ମମତା ବିଷ୍ଣୋଇ ଏଯାବତ୍ ପୁଅକୁ ଅପରାଧର ଗଳି ଛାଡ଼ି ଘରକୁ ଫେରିଆସିବା ପାଇଁ କହୁଛନ୍ତି, ହେଲେ ଗ୍ୟାଙ୍ଗଷ୍ଟରଙ୍କ ଘର ବାହୁଡ଼ା ହୋଇପାରୁନି। ଲରେନ୍ସ ଏବେ ଅହମ୍ମଦାବାଦର ସାବରମତୀ ସେଣ୍ଟ୍ରାଲ ଜେଲ୍ରେ ବନ୍ଦୀ ଅଛନ୍ତି। ରିପୋର୍ଟ ମୁତାବକ ସେ ଜେଲ୍ରେ ବସି ରିମୋଟ୍ ଦବାଉଛନ୍ତି ଆଉ ଅପରାଧର ବିସ୍ଫୋଟକ ବାହାରେ ଫୁଟୁଛି। 2014 ପ୍ରଥମ ଥର ପାଇଁ ତାଙ୍କୁ ରାଜସ୍ଥାନରେ ଗିରଫ କରାଯାଇଥିଲା, କିନ୍ତୁ ମହାଲାରୀ ସେ ଫେରାର ହୋଇଯାଇଥିଲେ। ପରେ 2016 ପୁଣି ଥରେ ତାଙ୍କୁ ଗିରଫ କରାଗଲା। ଏବେ ଲରେନ୍ସଙ୍କ ଉପରେ 50 ଅଧିକ ମାମଲା ରହିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଉପରେ ବହୁ ବଡ଼ ବଡ଼ ଅଭିଯୋଗ ଲାଗିଛି, ଯେଉଁଥିରେ 2018 ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟାର ଷଡ଼ଯନ୍ତ୍ର ରଚିବାର ଅଭିଯୋଗ। 2022 ମେ 29 ତାରିଖରେ ପଞ୍ଜାବର ମାନସାରେ ପଞ୍ଜାବୀ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୂସେୱାଲାଙ୍କ ହତ୍ୟାର ଅଭିଯୋଗ। 2023 ଡିସେମ୍ବର 5 କରଣୀ ସେନା ଅଧ୍ୟକ୍ଷ ସୁଖଦେବ ସିଂ ଗୋଗମେଡ଼ିଙ୍କୁ ହତ୍ୟା ଅଭିଯୋଗ। 2024 ଅପ୍ରେଲ 14 ସଲମାନ ଖାନଙ୍କ ଘରେ ଗାଲାକ୍ସି ଉପରେ ଫାୟାରିଂର ଅଭିଯୋଗ। 2024 ଅକ୍ଟୋବର 12 ମୁମ୍ବାଇରେ ଏନ୍ସିପି ନେତା ବାବା ସିଦ୍ଧିଙ୍କୁ ହତ୍ୟା ଅଭିଯୋଗର ଭାର ବିଷ୍ଣୋଇ ଗ୍ୟାଙ୍ଗର ମୁଣ୍ଡରେ ରହିଛି। ବ୍ୟୁରୋ ରିପୋର୍ଟ, KTV।